ନୂଆପଡ଼ାବାସୀ ଦେଖିଲେ ତ, ବିଜେଡି କୋଉ ଭଳି ଭାବରେ ପରୋକ୍ଷରେ ନୂଆପଡ଼ାବାସୀଙ୍କୁ ଅଯୋଗ୍ୟ ବୋଲି ପ୍ରମାଣ କରିବା ପାଇଁ ଯାଉଛନ୍ତି। ନୂଆପଡ଼ାରେ କ'ଣ ବି ନେତା ନାହାନ୍ତି ଉପନିର୍ବାଚନ ଲଢ଼ିବା ପାଇଁ? ଅନ୍ୟ ଜିଲ୍ଲାରୁ ଆସିକି ନୂଆପଡ଼ାରେ ନିର୍ବାଚନ ଲଢ଼ିବେ ସ୍ନେହାଙ୍ଗିନୀ ଛୁରିଆ, ଯିଏକି ବିଗତ ନିର୍ବାଚନରେ 30,000 ପାଖାପାଖି ଭୋଟରେ ନିର୍ବାଚନ ହାରିଛନ୍ତି। ସିଏ ପୁଣି ଆସିକି ନୂଆପଡ଼ାରେ ଉପନିର୍ବାଚନ ଲଢ଼ିବେ। ନୂଆପଡ଼ାବାସୀ ଏବେଠୁ ସଚେତନ ହୁଅନ୍ତୁ। ଯେଉଁ ଦଳ ନୂଆପଡ଼ା ବାସୀଙ୍କ ପାଇଁ ନୂଆପଡ଼ାର ଜଣେ ପ୍ରାର୍ଥୀ ଦେଇପାରୁନାହାନ୍ତି, ଯିଏକି ଆପଣମାନଙ୍କର ସେବା କରିବ, ସେଇ ଦଳକୁ କ'ଣ ଆପଣମାନେ ଭୋଟ ଦେବେ? ଆପଣମାନେ ନିଜ ମନକୁ ପଚାରନ୍ତୁ। ନବୀନ ବାବୁ ହାତ ହଲେଇ ଦେଲେ ଲୋକ ଭୋଟ ଦଉଥିଲେ। ଆଜି ନବୀନ ବାବୁ ନୂଆପଡ଼ାରେ ଗୋଟେ ନେତା ତିଆରି କରିପାରିନାହାନ୍ତି, ଯୋଉଥିପାଇଁ କି ଅନ୍ୟ ଜିଲ୍ଲାରୁ ନେତ୍ରୀ ଆଣିବା ପାଇଁ ପଡୁଛନ୍ତି, ଯିଏକି ପୂର୍ବ ଇଲେକ୍ସନରେ ପରାଜିତ ହେଇଛନ୍ତି। ଏଇଠୁ ଜଣା ପଡୁଛି ବିଜୁ ଜନତା ଦଳର କେତେ ପାରିବା ପଣିଆ। ତେଣୁ ନୂଆପଡ଼ାବାସୀ ଜମାରୁ ଭ୍ରମିତ ହୁଅନ୍ତୁ ନାହିଁ। ଏ ବିଜେଡି ନେତାଙ୍କ କଥାରେ ଆଉ ପଡ଼ନ୍ତୁନି। ଯଦି ଜୟ ଢୁଲକିଆ ଭାଇଙ୍କୁ ଭୋଟ ଦଉଛନ୍ତି, ତାହେଲେ ନୂଆପଡ଼ାରେ ସିଏ ରହିବେ ଆଉ ତମମାନଙ୍କର ସେବା କରିବେ। ବିଚାର ଆପଣଙ୍କର, ନିଷ୍ପତ୍ତି ଆପଣଙ୍କର। ଆଉ 3.5 ବର୍ଷର ଅଧିକାର ନିଜ ହାତରେ। ହାତଟା କୋଉଠି ପଡ଼ିବ, ନିଷ୍ପତ୍ତି ନେଇକି ମାରିବ। ଜମାରୁ ଏପଟ ସେପଟ ହବନି। ନହେଲେ 24 ବର୍ଷ ଯୋଉଭଳି ଭାବରେ ନୂଆପଡ଼ା ଅବହେଳିତ ହେଇକି ଥିଲା, ପୁଣି ସେମିତି ଅବହେଳିତ ହେଇଯିବ। କିନ୍ତୁ ମୋହନ ସରକାର କହିଛନ୍ତି, ନୂଆପଡ଼ାକୁ ବିକଶିତ ନୂଆପଡ଼ା କରିବେ। ରହୁଛି ଆଜ୍ଞା, ଜୟ ଶ୍ରୀରାମ।